ହେ ମହାପୁରୁଷ ଯଶବନ୍ତ, ମୁଁ ତ ଆପଣଙ୍କ ବିଷୟରେ କିଛି ଜାଣିନି, ତଥାପି ଆପଣଙ୍କ ଯେଉଁ 84 ଆଜ୍ଞାରୁ ମୁଁ ଶିଖୁଛି। ମୁଁ 20 ବର୍ଷ ହେଲା ପାଗଳ ହୋଇଗଲିଣି। ବେଣୁଧର ମୋ ନାଁ ମାଳିକା ଲେଖା ହେଇଛି, ମୁଁ ଜାଣିନାହିଁ। ହେ ଭକ୍ତ ବସଳ, ହେ ମା ମାଉସୀ ଏବଂ କୁନି କୁନି ଭାଇ ଭଉଣୀ, ତମ ପାଦକୁ ମୋର କୋଟି କୋଟି ଶରଣ, ପ୍ରଭୁଙ୍କୁ କୋଟି କୋଟି ଶରଣ। ମୁଁ ଏ ଧର୍ମ ଭିତରେ ଯୁକ୍ତି କରୁନାହିଁ, ମୁଁ ପ୍ରଚାର କରିବାକୁ ଆଇଛି। ପ୍ରଭୁ ପାଗଳ ବାଇଆ। ଶୁଣନ୍ତୁ ମହାପୁରୁଷ କ'ଣ କରିଛନ୍ତି ଯଶବନ୍ତ, ତାଙ୍କର ଚରିତ୍ର ଆ ଭିତରେ 84 ଆଜ୍ଞାରେ ଲେଖା ହେଇଛି। ମୋତେ ଓଢ଼ଣ ଷଷ୍ଠୀ ଦିନ ସେ ଦାନ କରିଛନ୍ତି, ମୁଁ ତାକୁ ପ୍ରଚାର କରିବି ବୋଲି ମହାପୁରୁଷ ମୋତେ କହିଛନ୍ତି। ଲେଖିଛନ୍ତି ମହାପୁରୁଷ ଯଶବନ୍ତ ଦାସ ଖୁଦାସ ବୈଶାଖ ଶୁକ୍ଳ ଦଶମୀ ତିଥିରେ ପିତା ବଳଭଦ୍ର ମଲ୍ଲ, ମାତା ରେଖାଦେବୀଙ୍କର ଘରେ ଜନ୍ମଗ୍ରହଣ କରିଥିଲେ। ଜିଲ୍ଲା ଅଢ଼ଙ୍ଗଗଡ଼ ନାଇଲ ଗ୍ରାମ, କ୍ଷତ୍ରିୟ କୂଳରେ ଜନ୍ମଗ୍ରହଣ କରିଥିଲେ। ଆପଣମାନେ ଶୁଣନ୍ତୁ, କରିଥିବାର 84 ଆଜ୍ଞା ରୁ ସୂଚିତ ହୋଇଥାଉ ଏ ତାଙ୍କ ବଂଶର ପୂର୍ବ ଶତପୁରୁଷ ଉପରେ ଦୃଷ୍ଟିପାତ କଲେ ଜଣାଏ, ପ୍ରଥମେ ଭଗବାନଙ୍କର ମଲ୍ଲ, ଦ୍ୱିତୀୟ ଭଗବାନଙ୍କର ମଲ୍ଲଙ୍କର ଓଢ଼ଣ ଷଷ୍ଠୀ ଜନ୍ମ ହୋଇ ହେଲେ ଦୁର୍ଲଭ ମଲ୍ଲ, ଦ୍ୱିତୀୟ ଦୁର୍ଲଭ ମଲ୍ଲଙ୍କ ଓ ଓଢ଼ଣ ଷଷ୍ଠୀ ପୁତ୍ର ଜନ୍ମ ହୋଇ ନିରଞ୍ଜନ ମଲ୍ଲ, ଚତୁର୍ଥରେ ନିଗମ। ଛାଡ଼, ମୁଁ ଏତିକିରେ ରଖିଲି। ମୋଠୁ କିଛି ଶୂନ୍ୟବାଣୀ ଆପଣମାନେ ଶୁଣନ୍ତୁ। ଏ ମାଳିକା ମୁଁ ଛାଡ଼ୁଛି, ଆପଣମାନେ ଯଦି ପସନ୍ଦ ହେଲା, ଅଢ଼ଙ୍ଗଗଡ଼ କଇଜଙ୍ଗା ସାହି ବେଣୁଧର ପାଗଳ ଭକ୍ତ 84 ପୃଷ୍ଠା।